ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ସେମିଷ୍ଟର ସିଷ୍ଟମରେ ପରୀକ୍ଷା ଦେଉଛି, ସେ ସବୁ ସିଷ୍ଟମ ସେମିଷ୍ଟର କମ୍ପ୍ଲିଟ୍ କରିବ, ପରୀକ୍ଷା ଦେଇ ସାରିବ। ପରୀକ୍ଷା ଦେଇ ସାରିଲା ପରେ ତାର ଟୋଟାଲ ମାର୍କିଂ କେତେ ରହୁଛି ଦେଖିବାକୁ ପଡ଼ିବ। ସବୁ ସେମିଷ୍ଟର ଯେତେବେଳେ ସେମିଷ୍ଟର ଦେଉଛି, ସେମିଷ୍ଟରରେ ସବୁ ପେପରରେ ସବୁ ସେମିଷ୍ଟରରେ ଯଦି ସେ 60% ଏବଭ୍ ରଖୁଛି କି 60% ରଖୁଛି, ସେଥିରେ ତ ଗ୍ରେସ୍ ଦେବାର ଚାନ୍ସ ହିଁ ନାହିଁ। କେତେବେଳେ ଗ୍ରେସ୍ ଦିଆଯାଏ, ଯେତେବେଳେ ଗୋଟେ ପିଲା ଫେଲ୍ ହେଇଯାଉଛି କିମ୍ବା ସେକେଣ୍ଡ କ୍ଲାସ୍ରୁ ଜଷ୍ଟ ପାଉଛି, ଦେଇଦେଲେ ଫାର୍ଷ୍ଟ କ୍ଲାସ୍ରେ ପାଇବ, ସେହି ସମୟରେ ଗୋଟେ ଗ୍ରେସ୍ ଦିଆଯାଏ। କିମ୍ବା ଗୋଟେ ପିଲା ଶେଷ ମୁହୂର୍ତ୍ତରେ ସବୁ ପେପର ଦେଇଛି କିନ୍ତୁ ତା'ର ଆଉ ଫାର୍ଷ୍ଟ କ୍ଲାସ୍କୁ ଗୋଟେ ଯୋଡ଼େ ନମ୍ବର କମିଯାଉଛି, ସେତେବେଳେ ଗ୍ରେସ୍ ଦିଆଯିବ। କିନ୍ତୁ ସେମିଷ୍ଟର ୱାଇଜ୍ ଗ୍ରେସ୍ ଦେବା, ତା ଯେତେବେଳେ ଗୋଟେ ପିଲାର ନିଜେ କହୁଛି ଯେ ତା'ର ସବୁ ମାର୍କ ଭଲ ଅଛି, ସେତେବେଳେ ଗ୍ରେସ୍ ଦେବାର ପ୍ରଶ୍ନ ଉଠିଲା କେଉଁଠୁ? କାହିଁକି ବା ଗ୍ରେସ୍ ଦିଆଯିବ? କାରଣ ଯଦି ପିଲା ଗ୍ରେସ୍ ଚାହିଁ ନାହିଁ, ଗ୍ରେସ୍ ପାଇଁ ଆପିଲ୍ କରିନାହିଁ ଏବଂ ତା'ର ମାର୍କ ବହୁତ ଭଲ ଅଛି ବୋଲି ସେ କହୁଛି, ସେ ତ ନିୟମ କହୁଛି ଗ୍ରେସ୍ ଦେବାର କିଛି ଆବଶ୍ୟକତା ନାହିଁ, ତେଣୁ ଗ୍ରେସ୍ କାହିଁ ଦିଆଯାଇଛି ମୁଁ ବି ଜାଣିପାରୁନାହିଁ। ଶ୍ରୀଯୁକ୍ତ ମିଶ୍ର, ମାନେ ଯାହା ହେଇଛି ୟାଙ୍କ ସହିତ ଠିକ୍ ହେଇନି, ତନୁଶ୍ରୀଙ୍କ ସହିତ, ସେ ଡିଜର୍ଭ କରୁଛନ୍ତି। 1625 ନମ୍ବର ରଖିଛନ୍ତି, ତାଙ୍କୁ ଗ୍ରେସ୍ ମାର୍କ 2-2-4 ନମ୍ବର ଦିଆଯାଇଛି। ସେକେଣ୍ଡରେ ଯିଏ ଗୋଲ୍ଡ ମେଡ଼ାଲ ପାଇବେ ସେ 1615 ନମ୍ବର ରଖିଛନ୍ତି, ତା ମାନେ ଇଏ ଡିଜର୍ଭ କରୁଥିଲେ, ୟାଙ୍କୁ ଗୋଲ୍ଡ ମେଡ଼ାଲରୁ ବଞ୍ଚିତ କରାଯାଉଛି, ଏହା କହିପାରିବା ସାର୍? ସେଇଭଳିଆ ମୋତେ ଦେଖାଯାଉଛି, କାରଣ ତାଙ୍କର ଯେତେବେଳେ ଟୋଟାଲ ଏଗ୍ରିଗେଟ୍ ଆସୁଛି, ଏଗ୍ରିଗେଟ୍ରେ ସିଏ ବହୁ ପରସେଣ୍ଟ ଅଧିକ ରଖିଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ସେମିଷ୍ଟରର ଯଦି ରେଜଲ୍ଟ ନିଆଯିବ, ତା ଏଗ୍ରିଗେଟ୍ରେ ସିଏ ଫାର୍ଷ୍ଟ କ୍ଲାସ୍ ଉପରେ ମାର୍କ ରଖୁଛନ୍ତି। ସେଇ ଅବସ୍ଥାରେ ତାଙ୍କୁ ଗ୍ରେସ୍ ଦେବାର ଆବଶ୍ୟକତା ନାହିଁ, ଦିଆଯିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଯଦି ଗ୍ରେସ୍ ଦିଆଯାଇଛି, ସେ କେଉଁ ବେସିସ୍ରେ ଦିଆଯାଇଛି, କେଉଁ ନିୟମରେ ଦିଆଯାଇଛି ମୁଁ ଜାଣିପାରୁନାହିଁ। ମୁଁ ଯେତିକି ଜାଣିଛି, ନିୟମ ଅନୁସାରେ ଅନ୍ଲେସ୍ ଇମ୍ପ୍ରୁଭମେଣ୍ଟ ଦରକାର ହେଲେ ଗ୍ରେସ୍ ଦିଆଯାଏ। କେତେବେଳେ ଗୋଲ୍ଡ ମେଡ଼ାଲ ଗୋଟେ ଲୋକକୁ ଦିଆଯିବନି? ଯେତେବେଳେ ସେ ରିପିଟ୍ କରୁଥିବ କିମ୍ବା ଇମ୍ପ୍ରୁଭମେଣ୍ଟରେ ମାର୍କ ପାଇଥିବ କିମ୍ବା ତାକୁ ଗ୍ରେସ୍ ମାର୍କ ଦିଆଯାଇଥିବ, ସେତେବେଳେ ସେ ଗୋଲ୍ଡ ମେଡ଼ାଲ ପାଇପାରିବ ନାହିଁ। କିନ୍ତୁ ଏ କ୍ଷେତ୍ରରେ ତ ଜଳଜଳ ହେଇ ଦେଖାଯାଉଛି, ସେ ପିଲା ତା'ର ରେଜଲ୍ଟ ଅନୁସାରେ, ଓରିଜିନାଲ ରେଜଲ୍ଟ ଅନୁସାରେ ସିଏ ନିଶ୍ଚିତ ଭାବରେ ନମ୍ବର ୱାନ୍ ଏବଂ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଗୋଲ୍ଡ ମେଡ଼ାଲ ପାଇବା କଥା, କିନ୍ତୁ କେଉଁ ପରିସ୍ଥିତିରେ କିଭଳି ଭାବରେ ଦିଆଯାଏ ନାହିଁ, ସେ କଥା ମୁଁ କିଛି ବୁଝି ବି ପାରୁନାହିଁ।